ଆମ୍ବସରମୁଣ୍ଡା କ୍ରିକେଟ ଟିମ୍ ଆନୁକୂଲ୍ୟରେ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ସଳଗଦା ଅଞ୍ଚଳ ଆମ୍ବସରମୁଣ୍ଡା ଖେଳ ପଡ଼ିଆରେ ଆମ୍ବସରମୁଣ୍ଡା କ୍ରିକେଟ ଟିମ୍ ଆନୁକୂଲ୍ୟରେ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗଣ୍ଡ ସମାଜ ଆମ୍ବସରମୁଣ୍ଡା ପୁଞ୍ଜ ସଭାପତି ଭଜବନ ନାୟକ ଆନୁଷ୍ଠାନିକ ଭାବେ ପୂଜାବିଧି କରି ନଡ଼ିଆ ବାଡ଼େଇ ଫିତା କାଟି ଖେଳକୁ ଉଦ୍ଘାଟନ କରିଥିଲେ। ପ୍ରଥମ ଇନିଂସରେ ପୁଷମାଲ ସହିତ ମନ୍ଦରବାହାଲ ସହିତ ଖେଳ ଆରମ୍ଭ ହୋଇଥିବା ବେଳେ ପୁଷମାଲ ଟିମ୍ ମନ୍ଦରବାହାଲକୁ ହରାଇ କ୍ୱାର୍ଟର ଫାଇନାଲକୁ ଯାଇଥିଲା। ଦ୍ୱିତୀୟ ଇନିଂସରେ ତାଳମଝା ଟିମ୍ ସହିତ ଗତିକୃଷ୍ଣପୁର ଟିମ୍ ସହିତ ଖେଳ ହୋଇଥିଲା। ଏଥିରେ ଗତିକୃଷ୍ଣପୁର ଟିମ୍ ତାଳମଝା ଟିମ୍କୁ ହରାଇ କ୍ୱାର୍ଟର ଫାଇନାଲକୁ ମନୋନୀତ ହେଲା। କ୍ୱାର୍ଟର ଫାଇନାଲରେ ପୁଷମାଲ ଟିମ୍ ସହିତ ଗତିକୃଷ୍ଣପୁର ଟିମ୍ ସହିତ ଖେଳ ଅନୁଷ୍ଠିତ ହୋଇଥିଲା, ଯାହାକି ପୁଷମାଲ ଟିମ୍ ଗତିକୃଷ୍ଣପୁର ଦଳକୁ ହରାଇ ପୁଷମାଲ ଟିମ୍ ସେମିଫାଇନାଲକୁ ମନୋନୀତ ହୋଇଛି। 16ଟି ଟିମ୍କୁ ନେଇ 5 ଦିନ ପର୍ଯ୍ୟନ୍ତ ରାତ୍ରିକାଳୀନ ଟୁର୍ଣ୍ଣାମେଣ୍ଟ ଜାରି ରହିବ। ତାରିଖ 26/4/2025 ତାରିଖରେ ଖେଳର ଫାଇନାଲ ଉତ୍ସବ ଉଦଯାପିତ ହେବ। ଉକ୍ତ ଖେଳକୁ ଟିମ୍ର ଅଜିତ କୁମାର ପ୍ରଧାନ, ମଣ୍ଟୁ ବାରିକ, କୁମାର ସାନୁ ନାୟକ, ପ୍ରଦୀପ ପାତ୍ର, ଦୀପୁନ କୁମାର ନାୟକ, ପ୍ରଫୁଲ୍ଲ ଦେହୁରୀ, ଚିନ୍ମୟ ପ୍ରଧାନ, ଅଶୋକ ପାତ୍ର, ଶ୍ରବଣ ରଣା, ସୁଧାକର ବିଶ୍ୱାଳ, ପ୍ରକାଶ ବିଶ୍ୱାଳ, ମଦନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର। ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।